ଫ୍ରେଣ୍ଡସ୍ ଏଇ ଦେଖିପାରୁଥିବେ ଆମର ମଟର ତରକାରୀ ହେଇ, ଏଇଟା ହେଉଛି ଆମର ମଟର ତରକାରୀ ଆଉ ଏଥିରେ ହେଉଛି ବରା ତରକାରୀ ଦେହରେ ବରାପଡ଼ି ଖିଆ ହେବ ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟ୍ୟୁସନ୍ ପଳେଇ ଆସିଲିଣି, କାରଣ ଏବେ 11:30 ହେଇଗଲାଣି। ତ ଟ୍ୟୁସନ୍ ପରେ ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରେ। ଆଜି କିଛି ଚଢ଼େଇଙ୍କର କାମ ଅଛି। ଚଢ଼େଇଙ୍କର କ'ଣ କାମ ନା, ଦୁଇଟା ଚଢ଼େଇକି ତ ଆମେ ସିଫ୍ଟ କରୁଛୁ ଅଲଗା ପଞ୍ଜୁରୀକି, ଆଉ ବାଡ଼ି ଦେବାର ଅଛି ଚଢ଼େଇଙ୍କ କାଟିକି ବାଡ଼ି ଦେବାର ଅଛି, କାରଣ ଜାଗା ହେଉନି, ଏତେ ସାରା ଚଢ଼େଇ ଗଲେ ନା, ତ ବସିବା ପାଇଁ ତାଙ୍କୁ ଜାଗା ହେଉନି ବିଲକୁଲ। ତ ସେଇଟା କାମଟା ହେବ, ଆଉ ଘରେ ତା'ପରେ ବି ଲୋକମୁଦ୍ରା ବି ଆଜି ଯିବାର ଅଛି ଗୋଟେ ଜାଗାକୁ, ମାନେ ତାଙ୍କ ବାପ ଘରକୁ। ତ ବହୁତ ସାରା କାମ ଆଜି ରହିଛି। ତ ପ୍ରଥମେ ଚଢ଼େଇଙ୍କ କାମଟା ସାରିଦେବା, ତା'ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ। ତ ଲାଇଟ୍ଟା ମାରିଦେଲେ ସେମାନେ ପୁରା ଇଏ ହେଇଯିବେ। ତ ସେଇ ଦେଖିପାରୁଥିବେ ସମସ୍ତେ ବସିଛନ୍ତି, କିନ୍ତୁ ଜାଗା ହେଉନି ବସିବା ପାଇଁ। ବସିଛନ୍ତି ସମସ୍ତେ, କିନ୍ତୁ ବସିବା ପାଇଁ ଜାଗା ହେଉନି। କ'ଣ ନା, ତଳେ କିଛି ବସିଛନ୍ତି, ଏଠି ଆସି ଗୋଟେ ବସିଛି, ଯାଇ କାମୁଡ଼ି ପକଉଛି ସେ ମୋତେ, କିନ୍ତୁ ପୁରା କାମୁଡ଼ି ପକଉଛି। ତୁଳସୀ ପତ୍ର ତାଙ୍କୁ ଦିଆହେଇଥିଲା ଖାଇବା ପାଇଁ, ଖାଇନାହାନ୍ତି ଅଳ୍ପ ଅଛି ବାକି। ଏଠି ମାନେ କ'ଣ କରୁଛନ୍ତି, ଉପରେ ଖେଳୁଛନ୍ତି ବସିକି ନା, ଆଉ ସୀତାରେ ବସି ଦାନା କରୁଛି, ଭିତରେ ଅଳିଆ କରିସାରିଲେ। ଆଉ ଏଠି ମାନେ ଏତିକି ଜଣଙ୍କ ଆଜି ୟା ଭିତରକୁ ଅଣା ହେଇଛି। ତ ଏମାନେ ତଳେ ଥିଲେ, ୟା ତଳେ ଥିଲେ, କିନ୍ତୁ ୟା ଭିତରକୁ ଆସିଛନ୍ତି। ବାଇକ୍ଟା ଆଉ ଦୁଇ ଜଣ ଆସିଛନ୍ତି ୟା ଭିତରକୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ରହି ଆସିଛନ୍ତି। ଏମାନେ ଆଜି ଦୁଇ ଜଣ ଏଠିକି, ହ୍ୱାଇଟ୍ଟା ଆଉ ସେ ଯେଉଁ ପର୍ପଲ୍ଟା ବସିଛି, ସେଇଠି ମାଠିଆ ବି ତାଙ୍କୁ ଦିଆହେଇଛି। କାରଣ ମାଠିଆରେ କାଳେ ରହିବେ ଶୋଇବେ, ତ ମାଠିଆଟା ଯାହାକୁ ଦେବାକୁ ପଡ଼ିବ, ତ ସେଥିପାଇଁ ମାଠିଆ ଦେଇଦେଇଛି। ସେଠି ହ୍ୱାଇଟ୍ଟା ଏପଟୁ ପ୍ରଥମ କରି ଆସି ସେମାନେ ଖାଉଛନ୍ତି ତାର, ଆଉ ଏମାନେ ତ ତା'ର ଅଣ୍ଡା ଦେଇଛନ୍ତି, ଏ ଛୁଆ ହେଇଗଲେ ଏହାର ବାହାରିବେ ଆଉ କିଛି ଦିନ ପରେ। ତ ଏଇଥର ଆସି ବସିଛି ଏଠି, ହ୍ୱାଇଟ୍ଟା କିନ୍ତୁ ସେଠି ବେଶୀ ତୁଳସୀ ପତ୍ର ଖାଉ। ଏମାନଙ୍କୁ ଟିକେ ବାଡ଼ି ଦିଆହେବ, ବାଡ଼ି ଦିଆହେବ, ସେ ବାଡ଼ିଟା ବି ଛିଡ଼ି ଯାଇଛି, ସେଇଟା ବି କାମଟା ହେବ ଟିକେ ଆଉ। ଆଉ ବେତଟା ମୁଁ ସେଥିରେ ଦେଇଦେଇଥିଲି, ତ ଏବେ ଯାଇ ବାଡ଼ିଟା ଆଗେ ବାନ୍ଧିଦେବା, ତା'ପରେ ଯେଉଁ କଥା। ଏମାନେ ସବୁ ବସିଛନ୍ତି ତଳେ, କାରଣ ଉପରେ ବସିବା ପାଇଁ ଜାଗା ହିଁ ନାହିଁ। ଆଉ ଇଏ ଆସେ ଏଠି ବସିଛି, ପୁରା କାମୁଡ଼ିଆ ଗୋଡ଼ଉଛି, ମା ଆଙ୍ଗୁଡ଼ି ପୁରେଇଲେ କାମୁଡ଼ିଆ ଗୋଡ଼େଇଲା। ତ ଏଠି ଏମାନେ ଆସି ତଳେ ବସୁଛନ୍ତି, କାରଣ ଉଡ଼ିବା ଠିକ୍ସେ ହେଇନି, ସେଥିପାଇଁ ଉପରେ ବସୁନାହିଁ, ତଳେ ବସୁଛନ୍ତି ଆଉ। ତଳେ ଆମର ଛୁଆମାନେ ବି କେଡ଼େ କେଡ଼େ ହେଇଗଲେଣି, ଦେଖିଦେବା ଛୁଆମାନେ ବି ହେଇଗଲେଣି ବଡ଼ ବଡ଼। ଫ୍ରେଣ୍ଡସ୍, ଏବେ ଘରକୁ ଯିବା, ଘରେ କ'ଣ କରୁଛନ୍ତି ଦେଖିବା, ରୋଷେଇବାସ କ'ଣ ହେଉଛି ସେଇଟା ବି ଟିକେ ଦେଖିଦେବା। ତ ଫ୍ରେଣ୍ଡସ୍, ଆମର ରୋଷେଇ ହେବା ପାଇଁ ହେଇ ପୁରା କଟାକଟି କଲେଣି ପରିବା। କି ତରକାରୀ ହେବ କି? ଡାଲମା ହେଇଯିବ, ଟିକେ ପୋଟଳ ଭାଜିବା, ପୋଟଳ ପୋଟଳ ଭଜା ହେବ। ଏତେ ସାରା ପରିବା ଦେଇଛି ଦେଖିଦେଖି, ବହୁତ ସାରା ଟମାଟୋ, କଦଳୀ ଆଉ ପୋଟଳ ସବୁ କଟା ହେଇ ଥୁଆ ହେଇଛି। ଏପଟେ ରୋଷେଇ ଆରମ୍ଭ ହେଇ ଦେଖନ୍ତୁ, ଝିଅ ଆମର ସେଠି ବସିକି ଆମ୍ବ କାଟୁଛନ୍ତି, ଆଉ ରୁଦୁ ଖାଲି ୱେଟିଂ କରି ଅଛନ୍ତି ଖାଇବେ ବୋଲି, ବସିକି ଆମ୍ବ କାଟୁଛନ୍ତି। ଆଉ ଏଠି ଲଙ୍କା ଲୁଣ ବି ହିଟ୍ ପାଇଛି, ଫେଣ୍ଟା ହେଇକି ତା ସହିତ ଆମ୍ବ କଟା ହେଉଛି, ଆମ୍ବ ଖିଆ ହେବ। ମୁଁ ଆମ୍ବଟାକୁ ଧରିଛି ବୋଲି ଗିଲାସେ ପାଣିରେ ଅଧ ଗିଲାସେ ଗ୍ଲୁକୋଜ୍ ଅରେଞ୍ଜର ଅଛି, ମ୍ୟାଙ୍ଗୋର ଅଛି, ଆଉ ଏଇଟା କ'ଣ ଦେଖନ୍ତୁ। ଏବେ ଆମର ଆମ୍ବ କଟା ସରିଗଲା, ଝିଅ କିନ୍ତୁ ଆମର କାଟୁଛନ୍ତି, ସେଟା ପାଟି ବି ବୋଲୁଛି ଡବଲ ଡ୍ୟୁଟି। ଝିଅ କାଟିବାର ବ୍ୟସ୍ତ, ମା ଖାଇବାର ବ୍ୟସ୍ତ, ଚାଲିଛି କ୍ରିକେଟ୍ ମ୍ୟାଚ୍। ତ ନଣ୍ଡୁ ହେଉଛନ୍ତି ବ୍ୟାଟ୍ସମ୍ୟାନ୍, ଆଉ ରୁଦୁ ହେଉଛନ୍ତି ବୋଲର୍ସ। ତ ରୁଦୁ ହେଇ ବୋଲିଂ କରୁଛନ୍ତି, ନଣ୍ଡୁ ଜମା ବାଡ଼େଇ କରୁ, ଖେଳରେ ଜମା ଟଚ୍ ନାହିଁ, ଖାଲି କିନ୍ତୁ ଖେଳିବାକୁ ତତ୍ପର। ଆମର ଗୋଟେ ସେ ଆମ୍ବ କାଟି ସାରିଛି, ଆମ୍ବ ଖାଉଛନ୍ତି, ଆଉ ଜେଜେମା ସେଠି ବିଞ୍ଚଣା ବୁଲାଉଛନ୍ତି। ଖାଇଦିଅ, ମୁଁ ଖାଇବିନି, ନା। ଫ୍ରେଣ୍ଡସ୍, ମୁଁ ବି ଯାଉଛି ଟିକେ ନାଳବନ୍ଧ ଆଡ଼େ, କାହିଁକିନା ଥଣ୍ଡା ଥଣ୍ଡା ହାୱା ଦେଉଛି ନା, ତ ସେଥିପାଇଁ ହେଲେ ବି ଜମା ଲୋକ ନାହାନ୍ତି, ପୁରା ସୁନସାନ ଅଛି। ଆଉ ଏପଟରେ ହିଁ ବହୁତ ସାରା ଲୋକମାନେ ଯିବା ଆସିବା କରୁଛନ୍ତି, ଆଉ ଦେଖିପାରୁଥିବେ ଗାଡ଼ି ବି ଆସୁଛି, ତ ବହୁତ ସାରା ଲୋକ ଯିବା ଆସିବା ଚଲାଉଛନ୍ତି। ଆଉ ଆମ ଘରଟା କିନ୍ତୁ ଏଇଠୁ ପୁରା ମସ୍ତ ଦେଖାହେଉଛି, ଗଛ ହରିକା ଅଛି, ଗଛ ହରିକା ସାଙ୍ଗକୁ ପଛରେ ବି ଗୋଟେ ବଡ଼ ଘର ଅଛି, ତ ହେଇ ସାଡ଼େ ଅଛନ୍ତି। ଆଉ ସେଠି ହିଁ ଦେଖିପାରୁଥିବେ ଗୋଟେ ବଡ଼ ଚଢ଼େଇ ବସିଛି, ତ ହେଇ କଜଳ ବାତି ବସିଛି, ଗୋଳା ହେଇକି ଏଠି ଥୁଆ ହେଇଛି, ଏଥିରେ ପ୍ଲସ୍ ଏଥିରେ ଜାଗା ହେଲାନି ତାଟିଆରେ,
ତ ସେଥିପାଇଁ ତସଲାରେ ବି ଗୋଳା ହେଲା। ତ ମୁଁ ଆଜି ଛେନାପୋଡ଼ ତିଆରି କରିଛି। ତ ହେ ଛେନାପୋଡ଼ ଏଠି ଥୁଆ ହେଇଛି। ତ କାଜୁ ଛେନା ଆଉ ସୁଜି ଗୁଜୁରାତି ପଡ଼ିକି ହେଇଛି। ତ ତା ସାଇଡ଼୍ରୁ ବି ମୁଁ ଖାଇସାରିଲିଣି। ବସିକି ଆମ ବ୍ଲଗ୍ ଦେଖୁଛନ୍ତି। फ्रेंड्स बर्तमान आम बरा छणा हो देखिपे आज बजार बंद अच्छे घर समस्त बापारी आज बरा आम प्रस्तुति चलिए अल्प मुद्रा गरम बरा छाणी कि मोबाइल पियाज अधिक पकई कर तो फ्रेंड्स ये आम छणा चलती बर्तमान देखिपे बहुत खाई उठिले दि टिया बरा दि टिया बरा छणा चलती देखिए बरा पूरा अधा अधि कम्प्लीट हो छणा तो चलती के बीरी संपूर्ण भाव क्या बजार जो बिक्री हो बरार बीरी ना कि बरार बीरी अधिक ना कि बराटा स्पेशल बरा सुजी ना केवल खाली बीरी छणा हो तो आज बजार बंद बोल टे बरा तरकारी हूँ तरकारी तो रंधा सर गला केवल बराटा अच्छे ना तो सी आई बीरी अच्छी गोला हम सब सब जगह छणा हम तो लोक मुद्रा जल्दी जल्दी छाणी दिखता खाइबा ना कौन बरा छणा चलती कि बो ये बोटा खटौं कौन कर बो खटुच्ची शाशुटी बस आराम कर जय जगन्नाथ टी लगे देखी दौ छाणी देना गरम लगे लोपा मंद्रा मैडम प्रस्तुत करेंटा सुट होता बस से शीघ्र से छाणी दिखते आहरी एत सारा बीरी रही है तो अल्प बाहर ले आहरी एटी एत सारा बीरी रही है बापा टे सान पु प्यारे ना से जाए खोल खाई दवा को मत पचारे ना कि बसिकी से खाइब से बइए बस ना खोई दी गई सी चिड़ू थे बचे कि हाँ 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 तो फ्रेंड्स ये देखिपे आम मटर तरकारी मटर तरकारी आर हूँ बरा बरा पूरा एकदम बरार कलर बढ़िया है खाली खाइबा बाकी रहा ना कि लोक मुद्रा ये बस लोक मुद्रा खाई सारे देहटा टी भल नहीं मुहटा पूरा सुखी जाए सुखला भाई देखा ना तो मुझे टेस्ट कर बरा संगे तरकारी मोदी अलग बरा होता ना तरकारीटा मस्त है बरा टे रुड़ रुड़ी आगे चावल चुना पड़ता चावल चुना पड़ेगा तरकारी खिया नहीं।